ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ଆଣିଛି। ଦେଖନ୍ତୁ, ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି, ବେକରେ କେମିତି ବେକ ପଟି ପକାଇବେ ସେଇ ବିଷୟରେ ମୁଁ ଆଜି କିଛି ଆପଣମାନଙ୍କୁ କହିବି। ପ୍ରଥମେ ଏଇ କପଡ଼ାଟାକୁ ଦେଖନ୍ତୁ। ଯଦି ଆମେ ଏମିତି ସିଧା ସିଧା କରି କପଡ଼ା କାଟିବା, ତାହେଲେ ବେକରେ ଯେଉଁ ବେକ ପଟି ପକାଇବା ତା'ର ଫିନିସିଂ ଆସିବନି, ଲୁଚା ରହିବ। ତ ଆମେ କେମିତି କାଟିବା, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇ କପଡ଼ାରେ 1.5 ଇଞ୍ଚର ଆମେ କ୍ରସ୍ କରି କପଡ଼ା କାଟି ନେବା। କ୍ରସ୍ କରି କପଡ଼ା କାଟି ନେଇ ସାରିଲା ପରେ ସେଇଟା ବେକରେ ବେକ ପଟି ପକାଇବା। ମୁଁ ଯେମିତି କରି କାଟୁଛି, ଆପଣମାନେ ସେମିତି କରି କାଟିବେ, କାହିଁକି ନା ଏଇ 1.5 ଇଞ୍ଚର ଚଉଡ଼ାରେ ବେକ ପଟି ଆମର କଟାଯିବ। କ୍ରସ୍ ପଟିର ଅସାଇଜ୍ ପାର୍ଟସ୍ ଗୁଡ଼ାକୁ କାଟିକି ଆମେ ବାହାର କରିନେବା। ତାପରେ ପଟିର ସିଧା ଲାଇନ୍ରୁ ଆମେ ଷ୍ଟିଚ୍ କରି ଆମେ ବେକରେ ପଟି ପକାଇବା। ଏବେ ମୁଁ ସିଲେଇ କରି ନେଉଛି। ସିଲେଇ କରିସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଫିନିସିଂ ସିଲେଇ ଦିଶୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସପୋର୍ଟ କରିବେ। ଡ୍ରେସ୍ର ଉପର ପଟେ କପଡ଼ାଟିକୁ ଦେଇ ସିଲେଇ କରିବେ, ଯେମିତିକି ମୁଁ ଏମିତି ସିଲେଇ କରୁଛି। ଏମିତିକି ସିଲେଇ କରିକି ପୁଣି ଭିତରକୁ କପଡ଼ାଟାକୁ ଲେଉଟେଇ ଦେବେ। କ୍ରସ୍ କରି କପଡ଼ା କାଟିକି ପଟି ପକାଇଲେ ବଢ଼ିଆ ଫିନିସିଂ ସିଲେଇ ହେବ। ଦେଖନ୍ତୁ, ମୁଁ ସିଲେଇ କରିସାରିଲି। ସିଲେଇ କରିସାରିଲା ପରେ ଏମିତି ଦିଶୁଛି। ତାପରେ ଭିତର ପଟୁ କଇଁଚିରେ ଟିକେ ଟିକେ ସ୍ଲାଇଡ଼ କପଡ଼ାଟିକୁ କାଟି ନେବେ, କାହିଁକି ନା କପଡ଼ାଟାକୁ ବେକ ପଟିଟାକୁ ଯେତେବେଳେ ଲେଉଟେଇକି ସିଲେଇ କରିବା, ଫିନିସିଂ ଆସିବ। ଭିତର ପଟୁ କପଡ଼ା କାଟି ସାରିଲା ପରେ ଦେଖନ୍ତୁ, ଉପରେ ଗୋଟେ ଚାପ୍ ସିଲେଇ ପକାଇବେ। ଚାପ୍ ସିଲେଇ ପକାଇ ସାରିଲା ପରେ ପୁଣି ଆଉ ଥରେ ତାକୁ ଲେଉଟେଇକି ଭିତରକୁ ମୋଡ଼ିକି ଫୋଲ୍ଡ କରିକି ସିଲେଇ କରିବେ। ଚାପ୍ ସିଲେଇ ପକାଇ ସାରିଲେ କ'ଣ ହେବ କି, ଚାପ୍ ସିଲେଇ ପକାଇଲେ ସିଲେଇଟା ଆହୁରି ବଢ଼ିଆ ଫିନିସିଂ ଆସିବ। ବେକ ପଟିଟା କୌଣସି ପ୍ରକାର ଲୁଚା ରହିବନି, ବଢ଼ିଆ ଫିନିସିଂ ସିଲେଇ ଆସିବ। ତାପରେ ମୁଁ ଏବେ ଭିତର ପଟୁ ଫୋଲ୍ଡ କରିକି ପଟିଟିକୁ ସିଲେଇ କରୁଛି। କ୍ରସ୍ ପଟିରେ ବେକରେ ପଟି ପକାଇବାଟା ମୁଖ୍ୟ କାରଣ ଦେଖନ୍ତୁ, କାହିଁକିନା କ୍ରସ୍ ପଟି ଆମେ ଯେଉଁ ପକାଇଥିଲେ ବେକରେ, ଆମକୁ କୌଣସି ପ୍ରକାରେ କୁଞ୍ଚି ବା ପକାଇବାକୁ ପଡ଼ୁନି। ଯଦି ଆମେ ସିଧା ଭାବରେ କପଡ଼ା କାଟିକି ଆମେ ସିଲେଇ କରିଥାନ୍ତେ, ତାହେଲେ ଆମକୁ କୁଞ୍ଚି ପକାଇବାକୁ ପଡ଼ିଥାନ୍ତା। ଏବେ ଆମେ କ'ଣ, କ୍ରସ୍ ପଟିରେ ଆମେ ବେକ ପଟି ପକାଇଦେଲେ, ଆମକୁ ସିଧା ଭାବରେ ଆମକୁ ସିଲେଇ କରିବାକୁ ପଡ଼ିଗଲା। ଦେଖନ୍ତୁ, କେତେ ସହଜରେ ଆମେ ପଟି ପକାଇଦେଲେ। ଏବେ ହେଉଛି ତା'ର ଫାଇନାଲ୍ ଲୁକ୍। ପଟି ପକାଇ ସାରିଲା ପରେ ଦେଖନ୍ତୁ, ବେକର ଷ୍ଟିଚ୍ କେମିତି ହେଇଛି। ଫିନିସିଂ ପୁରା ସିଲେଇ ଆସିଛି ନା ସାଙ୍ଗମାନେ? ଭିତର ବାହାର କେମିତି ସିଲେଇ ହେଇଛି, ଆପଣମାନେ ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପୁଣି ଥରେ କହିଦେଉଛି କି ମୁଁ ତ ଚ୍ୟାନେଲରେ ଏବେ ନୂଆ। ଆପଣ ବି ଯଦି କିଏ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଆପଣମାନେ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନେ ଭଲ ଭଲ କମେଣ୍ଟ ଦିଅନ୍ତୁ, କାହିଁକିନା ଆପଣମାନଙ୍କର କିଛି ମନ୍ତବ୍ୟ ମୁଁ ଜାଣିଲେ ମୋତେ ନୂଆ ନୂଆ କିଛି ଭିଡ଼ିଓ କରିବାକୁ ବହୁତ ଭଲ ଲାଗିବ। ରହୁଛି।